ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ମହାରାଷ୍ଟ୍ରର ବାନ୍ଦା, ଯେଉଁଟାକି ସାବନ୍ତବାଡ଼ି ଏରିଆରେ ଆଜି ଯାତ୍ରା। ଆଉ ଯେମିତି ଆମର ଓଡ଼ିଶାରେ ରହିଥାଏ ଯାତ୍ରା ପର୍ବ, ଯେଉଁଟାକି ପ୍ରତି ଗାଁ ଗାଁରେ ରହିଥାଏ, ସେଇଟା ଆଜି ଏଇଠି ମହାରାଷ୍ଟ୍ରରେ ଅଛି। ଆଉ ଆମେ, ମୁଁ ଆଉ ଆମ ଭଣଜା ଜଣେ, ଆମେ ଦୁଇ ଜଣ ଆସିଛୁ। ଆଉ ଆମ ସାଙ୍ଗ ଜଣେ ସେଇଠି ରହୁଛନ୍ତି, ସିଏ ଆମକୁ ଡାକିଥିଲେ ଆଉ ଯାତ୍ରାକୁ ଆସିବା ପାଇଁ। ତ ଆମେ ଆଜି ଆସିଛୁ ଆଉ ଫାଇନାଲି ଆସିକି ଆମେ ସେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଯାତ୍ରା ପଡ଼ିଆ, ଇଏ ହେଉଛି ଯାତ୍ରା ପଡ଼ିଆ। ଆଉ ଆଉ ଦେଖନ୍ତୁ କେମିତି ଦୋକାନ ବଜାର ବସିଛି, ଷ୍ଟେସନାରୀ, ସିଏ ବେଲୁନ, ସିଏ ମନ୍ଦିର ପାଇଁ ସବୁ ପୂଜା ଫୁଲମାଳ ସବୁ, ନଡ଼ିଆ, ଧୂପକାଠି, ସିନ୍ଦୁର ସବୁ ବସିଛି। ଆଉ ଲୋକ ମଧ୍ୟ, ଯେହେତୁ ଥଣ୍ଡା ଶୀତ ଲାଗୁଛି, ତେଣୁ ଲୋକ ମଧ୍ୟ ଭିଡ଼ ନାହିଁ। ଲୋକ କହୁଛନ୍ତି ଯେ 9ଟା ପରେ ଭିଡ଼ ହେବ, ଆଉ ଏବେ ଭିଡ଼ କମ। ରାତି ଫଙ୍କସନ୍ ଅଛି, ଯେଉଁଟାକି ତାଙ୍କର ତାଙ୍କ ଭାଷାରେ ସେଇଟା ଫଙ୍କସନ୍ କ'ଣ, ମେଲୋଡ଼ି ଫେଲୋଡ଼ି କ'ଣ ଅଛି ଆଉ କହୁଛନ୍ତି। ଆଉ ଦେଖିବା, ଯଦି ସେ ପର୍ଯ୍ୟନ୍ତ ଆମେ ତ ରହିପାରିବୁନି, ଯେହେତୁ ଆମର କାମ ଅଛି, ଆମେ ରହିପାରିବୁନି। ଆଉ ତଥାପି ଦେଖିବା କ'ଣ କେମିତି। ଆଉ ଦେଖନ୍ତୁ କେମିତି ଏପଟେ ପାନ ଦୋକାନ, ସେପଟେ ଇଏ ମନ୍ଦିରରେ ପୂଜା ଚାଲିଛି, ସେପଟେ ଲେଡ଼ିଜ୍ ମାନେ କେମିତି ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି ନେଇକି ବସିଛନ୍ତି, ମାନେ ବିକ୍ରି କରୁଛନ୍ତି। ଆଉ ସେଠାରୁ ମାନେ ସବୁ ନଡ଼ିଆ କଦଳୀ ନେଇକି ମନ୍ଦିର ଯିବ। ଆମେ ବି ଯାଇକି ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିଛୁ ଆଉ ମନ୍ଦିରରୁ ଦର୍ଶନ କରିକି ଆସିଲୁ। ମନ୍ଦିର ବହୁତ ବଢ଼ିଆ ଲାଗିଲା, ଭିତରେ ଗହଳି ଅଛି। ଆଉ ଏବେ ଭାବୁଛୁ ପଳେଇବୁ, ଆଉ ଦେଖିବା କିଛି ସମୟ ବୁଲି ସାରିଲା ପରେ ପଳେଇବୁ। ଭିଡ଼ ତ ନାହିଁ ବେଶୀ, ଆଉ ଶୀତ ବି ଲାଗୁଛି ନା, ଶୀତ ଲାଗୁଛି, ସେଥିପାଇଁ ଭିଡ଼ ନାହିଁ ବେଶୀ। ଆଉ ଲୋକ ହେବେ ମନ୍ଦିର ଆଉ ଯାତ୍ରା ଏଇଟା। ଆଉ ଆପଣମାନେ ଭାବୁଥିବେ ଆମ ପଟେ ଖାଲି, ଆମ ଏରିଆରେ ଖାଲି ଯାତ୍ରା ହେଉଛି ଓଡ଼ିଶାରେ, ଆଉ ପ୍ରତି ଗାଁ ଗାଁରେ, ଆଉ ନାଇଁ, ସେମିତି ନାହିଁ। ଏଇଠି ମଧ୍ୟ ଯାତ୍ରା ହେଉଛି ଆଉ ଏବେ ମାନେ ଆରମ୍ଭ ହେଇଗଲା, ଆଉ ପ୍ରତି ଗାଁ ଗାଁରେ ଯାତ୍ରା ହେବ, ଆଉ ଆଗକୁ ମଧ୍ୟ ଆହୁରି ଅଛି। ଆମେ ତ ଏବେ ଏଇଠି ବର୍ତ୍ତମାନ ମହାରାଷ୍ଟ୍ର ବର୍ଡ଼ରରେ ଅଛୁ। ଆପଣମାନଙ୍କୁ ନିଶ୍ଚିନ୍ତ ଯେଉଁ ଗାଁ ଯାତ୍ରା ଦେଖିବାକୁ ଯିବୁ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ, ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ ମାନେ ଆମ ଓଡ଼ିଶାରେ ଯାତ୍ରା ଆଉ ବାହାର ଯାତ୍ରା ଭିତରେ ତଫାତ କ'ଣ ଅଛି। ଆଉ ଆମର ନାଟକ ଅପେରା ରହୁଛି, ତାଙ୍କର ସେମିତି ନାହିଁ। ତାଙ୍କର ଗୋଟେ ନାଟକ ରହୁଛି ଆଉ ତାଙ୍କ ଭାଷାରେ ସେଇଟା ସେମାନେ ଇଏ ଶୋ ଶୋ କରୁଛନ୍ତି। ଆଉ ଆମର ସେପଟେ ଆମର କ'ଣ ରହୁଛି, ଅପେରା ରହୁଛି। ଆଉ ଭଲ ଲାଗିଲା। ଆଉ ମନ୍ଦିର ବହୁତ ବି ସାଜସଜା ହେଇଛି। ଆଉ ମନ୍ଦିର ଯେହେତୁ ପୂଜା ଯାତ୍ରା, ଆଉ ଏଇଟା ଆମର ଅଷ୍ଟମୀ ଦିନ ପଡ଼େ। ଏଇ ଗାଁ ଯାତ୍ରାଟା ଆମର ଅଷ୍ଟମୀ ଦିନ ପଡ଼ୁଛି, ଯେଉଁଟା ଆମ କରେ ଆମେ ଅଷ୍ଟମୀ, ପ୍ରଥମାଷ୍ଟମୀ କହୁଛନ୍ତି, ସେଦିନ ଏଠି ଯାତ୍ରା। ଆଉ ଏଇ ଯାତ୍ରାରେ ଲୋକମାନେ ଘରେ ଘରେ ସବୁ ଏଇଭଳିଆ ତାଙ୍କର ବି ଭଲ ମନ୍ଦ ଯାତ୍ରା ଆଉ ଯାତ୍ରା ମାନୁଛନ୍ତି। ଆଉ ଏଇଠି ଦେଖନ୍ତୁ ସେପଟେ ଷ୍ଟେସନାରୀ ଆଉ ଷ୍ଟିଲ୍ ସାମାନ ମଧ୍ୟ ଅଛି, ଆଉ ଏପଟେ ପାମ୍ପଡ଼ ଫାମ୍ପଡ଼ ବସିଛି। ଆଉ ଏବେ ଏପଟେ ଦେଖନ୍ତୁ ହୋଟେଲ କ'ଣ କ'ଣ ସିଏ ଏଗୁଡ଼ାକ ରଖିଛି, ସମୋସା, ପାଓ ଆଉ କ'ଣ କ'ଣ ବଡ଼ା କ'ଣ କ'ଣ ଅଛି। ଆଉ ଆମେ ବର୍ତ୍ତମାନ ଯିବା ପାଇଁ ବାହାରିଲୁ, ହେଲେ ଦେଖିବା ଏଇଠି କ'ଣ କ'ଣ ଅଛି। ଚାଉମିନ୍ ଅଛି ଆଉ କୋବି ମଞ୍ଚୁରିଆନ୍ ଅଛି, ଆଉ କୋବି ମଞ୍ଚୁରିଆନ୍ ଖାଇବା, ଖାଇକି ଯିବା ନିଶ୍ଚିନ୍ତ ଆସିଛି ଯେତେବେଳେ। ଆଉ ଦେଖିବା। ଆଉ ଭଣଜା କହୁଛନ୍ତି କୋବି ମଞ୍ଚୁରିଆନ୍ ଖାଇବା ପାଇଁ, ଏବେ କୋବି ମଞ୍ଚୁରିଆନ୍ ନିଶ୍ଚିନ୍ତ ଖାଇବୁ ଆଉ ଖାଇକି ଯିବୁ। ଆଉ ଆପଣମାନଙ୍କୁ ଦେଖେଇଲୁ ସେ ଏଇ ଯାତ୍ରାର ସବୁ ଲୁକ୍ କେମିତି କ'ଣ ଅଛି, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଆମର ଯାତ୍ରା, ଆମର ସେପଟେ ଯାତ୍ରା ହେଉଛି, ଏପଟେ ମଧ୍ୟ ଯାତ୍ରା, ଏଇ ଯାତ୍ରା ସେ ଯାତ୍ରାର ଫରକଟା କ'ଣ ନିଶ୍ଚିନ୍ତ କହିବେ। ଆଉ ମାନେ ଆମର ତ ନିଶ୍ଚିନ୍ତ ଅଲଗା ଅଛି, କାରଣ ୟାଙ୍କର ମନ୍ଦିରରେ ହେଉଛି ଯାତ୍ରା, ମନ୍ଦିର ପୂଜା ଚାଲିଛି ସବୁକିଛି। ଆଉ ଆମ ପଟେ ସେମିତି ନାହିଁ। ଆମର ମାନେ ପୂଜା ପାଠ ଗାଁରେ ହେଲା, ସେମାନେ କ'ଣ କଲେ, ଯାତ୍ରା ହେଲା, ଆଜି ଅପେରା ହେଲା, ଆମର ଯାତ୍ରା ସରିଲା। ଆଉ ନହେଲେ ଆମ ପଟେ ବି ଯେମିତି ଦୋକାନ ବଜାର ଆସେ ବସେ, ଏଠି ବି ଏଇଭଳିଆ ବସିଛି, ହୋଟେଲ ବସିଛି, ଆଉ ସବୁ ଷ୍ଟେସନାରୀ, ଷ୍ଟିଲ୍, ଲୁହା ସାମାନ ସବୁ ବସିଛି। ଆଉ ଆସିଛି ସବୁ ଦୋଳି ମଧ୍ୟ ଆସିଛି, ଦୋଳି ଏବେ ଚାଲୁ ହେଇନି, ଦୋଳି ମଧ୍ୟ ଆସିଛି, ରାମ ଦୋଳି ନାହିଁ, ଚକ୍ରି ଦୋଳି ଆସିଛି, ଆଉ ସେ କ'ଣ କ'ଣ ଦୋଳି ଦୁଇ ଚାରିଟା ଆସିଛି, ଆଉ ଦୋଳି ମଧ୍ୟ ପଡ଼ିଛି। ଆଉ ସବୁ ଏଇ ଗୋଟେ ଦିନ ପାଇଁ ତ ଯାତ୍ରା ନା, ଆଉ ସବୁ ବସିଛି। ଆଉ ଏବେ ଆମେ ବର୍ତ୍ତମାନ ଖାଇକି ପଳେଇବୁ। ଆଉ ଆଉ ଦେଖିବେ ଆପଣମାନେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ କେମିତି ଲାଗିଲା ଏଇ ଯାତ୍ରା। ଆଉ ଆମେମାନେ ତ ସେଇ ଯାତ୍ରା ଦେଖିବା ପାଇଁ, କାରଣ ଆମ ପଟେ ଯେମିତି ଯାତ୍ରା ଏପଟେ ସେମିତି କି ନାହିଁ। ସେଥିପାଇଁ ଆମେ ଯାତ୍ରା ଦେଖିବା ପାଇଁ ବୋଲି ଆମେ ପଳେଇ ଆସିଲୁ। ନହେଲେ ଆମ ଏତେ ଦିନ ହେଲାଣି ଆସୁନଥିଲୁ। ଆଜି ସେଥିପାଇଁ ମନ ଲାଗିଲା ଯିବା ଆଉ ବୁଲିକି ଏପଟେ କ'ଣ ଯାତ୍ରା କେମିତି କ'ଣ ହେଉଛି, ଆମ ପଟ ଯାତ୍ରା ଭଳିଆ ହେଉଛି ନା କ'ଣ ନାହିଁ ଦେଖିବା। ଆଉ ଦେଖିଲୁ, ଭଲ ଲାଗିଲା। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟରେ କମେଣ୍ଟ କରିବେ, ସେୟାର ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍କୁ